ଆହୁରି 2 ଦିନ ଜଳିବ। 7ରୁ ବଦଳିବ ପାଗ। ଅପଡେଟେଡ୍ ଅନ୍ ଫ୍ରାଇଡେ April 5 ରିପୋର୍ଟିଂ ବାଇ ରଶ୍ମିରଞ୍ଜନ ସାହୁ। ଡହ ଡହ ଖରାରେ ସିଝୁଛି ଓଡ଼ିଶା। ଅସହ୍ୟ ଗରମ ଓ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ରାଜ୍ୟବାସୀ। କେବଳ ଦିନରେ ନୁହେଁ ରାତିରେ ମଧ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ 5.6 ଡିଗ୍ରୀ ବଢ଼ିଯାଉଛି। ଫଳରେ ରାତିରେ ଛଟପଟ ହେଉଛନ୍ତି ସମସ୍ତେ। IPL 2024 ଗୁଜରାଟ ହାତରୁ ମ୍ୟାଚ୍ ଛଡ଼ାଇ ନେଲା ପଞ୍ଜାବ। ଗୁଜରାଟ ଟାଇଟନ୍ସକୁ ହରାଇଲା ପଞ୍ଜାବ କିଙ୍ଗସ୍। ବିଶାଳ ବିଜୟ ଲକ୍ଷ୍ୟକୁ ଶେଷ ଓଭରରେ ଗୋଟିଏ ବଲ୍ ବାକି ଥାଇ ଜିତିଛି ପଞ୍ଜାବ ଦଳ।